ମହାଭାରତର ବିରାଟ ପର୍ବରେ ଏକନାଂଶାଙ୍କୁ ଯଶୋଦାଙ୍କ ଗର୍ଭସମ୍ଭୂତା ବିଜୁଳି କନ୍ୟା ରୂପରେ କଳ୍ପନା କରାଯାଇଛି। ହରିବଂଶର ବର୍ଣ୍ଣନା ଅନୁଯାୟୀ ଏକନାଂଶା ହେଉଛନ୍ତି ନନ୍ଦଙ୍କର କନ୍ୟା ଏବଂ ବଳରାମ ତଥା କୃଷ୍ଣଙ୍କର ଭଗିନୀ। ମହାଭାରତର ବର୍ଣ୍ଣନା ପରେ ଏକନାଂଶା ବସୁଦେବଙ୍କ ସହିତ ହେଉଥିଲେ ପୂଜିତା। ଅନ୍ୟପକ୍ଷରେ ବସୁଦେବଙ୍କ ପତ୍ନୀ ରୋହିଣୀଙ୍କ ଗର୍ଭରୁ ବଳରାମଙ୍କ ପରେ ସୁଭଦ୍ରା ହୋଇଥିଲେ ସମ୍ଭୂତା। ତେଣୁ ସୁଭଦ୍ରା ବଳରାମ ଓ କୃଷ୍ଣଙ୍କର ଭଗିନୀ। ଉଭୟ ସୁଭଦ୍ରା ଏବଂ ଏକନାଂଶା ବଳରାମ ଓ କୃଷ୍ଣଙ୍କର ଭଗିନୀ ଭାବରେ ହୁଅନ୍ତି ଅଭିହିତା। ହରିବଂଶର ବର୍ଣ୍ଣନା ଅନୁଯାୟୀ ଏକନାଂଶାଙ୍କ ବର୍ଣ୍ଣ କୃଷ୍ଣଙ୍କ ବର୍ଣ୍ଣ ପରି ଓ ମୁଖର ଆକୃତି ବଳରାମଙ୍କର ଆନନ ସଦୃଶ। ପଞ୍ଚମ ଶତାବ୍ଦୀରେ ବରାହ ମିହିରଙ୍କ ରଚିତ ବୃହତ ସଂହିତାରେ କୃଷ୍ଣ ଓ ବଳରାମଙ୍କ ମଧ୍ୟରେ ଏକନାଂଶା ବିରାଜମାନ ଥିବାର ପ୍ରମାଣ ହୁଏ ଦୃଷ୍ଟିଗୋଚର। ଏଥିରୁ ପ୍ରମାଣିତ ଯେ ବରାହ ମିହିରଙ୍କ ଦୃଷ୍ଟିରେ ଏକନାଂଶା ଓ ସୁଭଦ୍ରାଙ୍କ ମଧ୍ୟରେ କୌଣସି ପ୍ରଭେଦ ନାହିଁ। କ୍ରମ ପରିବର୍ତ୍ତନ ଫଳରେ ଏକନାଂଶାଙ୍କର ଉପାସନା ସ୍ଥଳରେ ମା ସୁଭଦ୍ରା ଜଗନ୍ନାଥ ଓ ବଳଭଦ୍ରଙ୍କ ମଧ୍ୟରେ ଭଗିନୀ ରୂପରେ ଆସୀନା ହୋଇ ପୂଜା ପାଉଛନ୍ତି ଶ୍ରୀମନ୍ଦିରରେ। କାମ୍ପିଲ୍ୟବାସିନୀ ମାତ୍ର ଏବଂ ପୁରାଣମାନଙ୍କ ପୃଷ୍ଠାରେ କାମ୍ପିଲ୍ୟବାସିନୀ ଭାବରେ ମା ସୁଭଦ୍ରାଙ୍କର କୌଣସି ପରିଚୟ ହୁଏ ନାହିଁ ଦୃଷ୍ଟିଗୋଚର। ଜନଶ୍ରୁତି ଓ କିମ୍ବଦନ୍ତୀ ଆଧାରରେ ପ୍ରବକ୍ତାଙ୍କ ପ୍ରବଚନ ଏବଂ ଲେଖକମାନଙ୍କ ଆଲେଖ୍ୟ ମାଧ୍ୟମରେ ଏହି ଶବ୍ଦ କାମ୍ପିଲ୍ୟବାସିନୀର ହୋଇଛି ପ୍ରଚାର ଓ ପ୍ରସାର। ଶାସ୍ତ୍ରକାରମାନେ ସୁଭଦ୍ରାଙ୍କୁ ମାୟାଶକ୍ତି ଭାବରେ କରିଥାନ୍ତି ଅଭିହିତା। ବଳଭଦ୍ର ହେଉଛନ୍ତି ଶିବଶକ୍ତି ବା ମତାନ୍ତରେ ଜୀବଶକ୍ତିର ପ୍ରତୀକ। ଶ୍ରୀ ଜଗନ୍ନାଥ ହେଉଛନ୍ତି ପରମ ବ୍ରହ୍ମଙ୍କ ପ୍ରତୀକ। ସୃଷ୍ଟି ପୂର୍ବରୁ ପରମାତ୍ମାଙ୍କ ଇଚ୍ଛାଶକ୍ତି ଜନିତ ଯେଉଁ କମ୍ପନ ସୃଷ୍ଟି ହୁଏ ତାହା ଦୁଇ ଶକ୍ତି ଯଥା ସଗୁଣ ଓ ନିର୍ଗୁଣ ଶକ୍ତିର ମିଳନ ଜନିତ କମ୍ପନ। ଉଭୟ ଶକ୍ତି ପ୍ରକୃତି ଓ ପୁରୁଷ ଭାବେ ହୁଅନ୍ତି ଅଭିହିତ। ବ୍ରହ୍ମଙ୍କର ଇଚ୍ଛାଶକ୍ତିରୁ ସୃଷ୍ଟ କମ୍ପନ ହେତୁ ମା ସୁଭଦ୍ରା ହୋଇଥିବାରୁ ତାଙ୍କୁ କାମ୍ପିଲ୍ୟବାସିନୀ ଭାବେ ନାମିତ କରିବାର ରହିଛି ଯଥାର୍ଥତା। ଅନ୍ୟ ଏକ ଜନଶ୍ରୁତି ଅନୁସାରେ କାମ୍ପିଲ୍ୟ ହେଉଛି ମହାଭାରତର ପାଞ୍ଚାଳ ଦେଶର ରାଜଧାନୀ। ଦ୍ୱାପରରେ କଂସ ଦେବକୀଙ୍କ ଅଷ୍ଟମ ଗର୍ଭଜାତ ଭାବି ବିଜୁଳି କନ୍ୟାଙ୍କୁ ଶିଳାରେ କଚାଡ଼ନ୍ତେ ସେ ଅଷ୍ଟଭୁଜା ଯୋଗମାୟା ରୂପରେ ଶୂନ୍ୟରେ କଂସକୁ ତାହାର ମୃତ୍ୟୁର ରହସ୍ୟ ସମ୍ପର୍କରେ ଅବଗତ କରାଇ କାମ୍ପିଲ୍ୟରେ କଲେ ଅବସ୍ଥାନ। ସେହି ଯୋଗମାୟା ବା ଏକନାଂଶା ପରବର୍ତ୍ତୀ ସମୟରେ ସୁଭଦ୍ରା ନାମରେ ପୂଜା ପାଇବାରୁ ସୁଭଦ୍ରାଙ୍କୁ କାମ୍ପିଲ୍ୟବାସିନୀ ଭାବେ ଅଭିହିତ କରାଯିବା ସମୀଚୀନ ମନେହୁଏ। ଅନ୍ୟ ଏକ ଆଖ୍ୟାୟିକା ଅନୁଯାୟୀ ପାଣ୍ଡବମାନଙ୍କ ସହ ବନବାସ କାଳରେ ଦ୍ରୌପଦୀ ଥିଲେ ସହଯାତ୍ରୀ। ସେ ସମୟରେ ଦ୍ରୌପଦୀଙ୍କ ପଞ୍ଚମୁତ୍ର ସହ ଅର୍ଜୁନଙ୍କ ଦ୍ୱିତୀୟ ପତ୍ନୀ ସୁଭଦ୍ରା ନିଜ ପୁତ୍ର ଅଭିମନ୍ୟୁଙ୍କ ସହିତ ପାଞ୍ଚାଳର ରାଜଧାନୀ କାମ୍ପିଲ୍ୟରେ କିଛି ଦିନ କରିଥିଲେ ଅବସ୍ଥାନ। କାମ୍ପିଲ୍ୟରେ ଅବସ୍ଥାନ କରିଥିବାରୁ ସୁଭଦ୍ରାଙ୍କୁ କାମ୍ପିଲ୍ୟବାସିନୀ କୁହାଯାଏ। ସୁଭଦ୍ରା ହିଁ ସୃଷ୍ଟିକର୍ତ୍ତା ବ୍ରହ୍ମା। ରତ୍ନସିଂହାସନରେ ବିରାଜିତ ତ୍ରିମୂର୍ତ୍ତି ଅର୍ଥାତ୍ ଜଗନ୍ନାଥ ସୁଭଦ୍ରା ଓ ବଳଭଦ୍ରଙ୍କୁ ବିଦ୍ୱାନମାନେ ଯଥାକ୍ରମେ ସତ୍ତ୍ୱ ରଜ ଓ ତମ ଗୁଣର ପ୍ରତୀକ ଭାବେ ଗ୍ରହଣ କରିଥାନ୍ତି। ଜଗନ୍ନାଥ ହେଉଛନ୍ତି ସତ୍ତ୍ୱଗୁଣର ପ୍ରତୀକ, ରଜଗୁଣର ପ୍ରତୀକ ହେଉଛନ୍ତି ମା ସୁଭଦ୍ରା ଏବଂ ତମଗୁଣର ପ୍ରତୀକ ରୂପେ ବଳରାମ ହୁଅନ୍ତି ଅଭିହିତ। ମୂଷଳୀ ପର୍ବରେ ଏହି ମାଟିର କବି ସାରଳା ଦାସ ଲେଖିଛନ୍ତି ରାମକୃଷ୍ଣ ସୁଭଦ୍ରା ଯେ ତିନି ପ୍ରତିମା ଶ୍ରୀ ପୁରୁଷୋତ୍ତମ ବିଜେ ହଳି ହରି ବ୍ରହ୍ମା। ବନ ପର୍ବରେ ପୁନଶ୍ଚ ସୁଭଦ୍ରାଙ୍କ ଆବିର୍ଭାବ ସମ୍ପର୍କରେ ସାରଳା ଦାସ ଉଲ୍ଲେଖ କରି ଲେଖିଛନ୍ତି ଜଗନ୍ନାଥ ରୂପେ ହରି ବିଜୟ କରିବେ କଳିଯୁଗ ନରଙ୍କର ଦୁଷ୍କୃତ ହରିବେ ଗତ ଦୌଷ ଉପେକ୍ଷା କରିବେ ଦେବହରି ବ୍ରହ୍ମା ବସିବେ ସଙ୍ଗେ ସୁଭଦ୍ରା ରୂପ ଧରି। ପୁନଶ୍ଚ ସୃଷ୍ଟି ସର୍ଜନା କାଳରେ ଅସମ୍ମାନ କରିଥିବା କାରଣରୁ ଯୋଗମାୟା ବ୍ରହ୍ମାଙ୍କୁ ଅଭିଶାପ ପ୍ରଦାନ କରିଥିଲେ ଯଥା ଏହି ଦୋଷରୁ ବିଧାତା ସ୍ତ୍ରୀ ରୂପ ହୁଅ ବେନି ପୁରୁଷ ମଧ୍ୟରେ ତୁହି ବସି ଥାଅ ସୁଭଦ୍ରା ନାମ କରିଣ ନୀଳଚଳ ବାସେ ବିଷ୍ଣୁ ବସିଣ ଆନନ୍ଦ ଦେବ ବାମ ପାଶେ। ତ୍ରିମୂର୍ତ୍ତି ବାଦରେ ବଳଭଦ୍ର ହେଲେ ସଂହାରକର୍ତ୍ତା, ଶିବ ସୁଭଦ୍ରା ହେଉଛନ୍ତି ସୃଷ୍ଟିକର୍ତ୍ତା ବ୍ରହ୍ମା ଓ ଶ୍ରୀ ଜଗନ୍ନାଥ ଅଟନ୍ତି ପାଳନକର୍ତ୍ତା ବିଷ୍ଣୁ। ଚତୁର୍ବ୍ୟୁହରେ ମା ସୁଭଦ୍ରା। ଜଗନ୍ନାଥ ତତ୍ତ୍ୱରେ ଚତୁର୍ବ୍ୟୁହବାଦ ଗ୍ରହଣ କରିଛି ପ୍ରମୁଖ ଭୂମିକା। ନାରଦ ପଞ୍ଚରାତ୍ରରେ ଏକ ତତ୍ତ୍ୱ ହେଉଛି ସନ୍ନିବେଶିତ। ଏହି ତତ୍ତ୍ୱ ଅନୁସାରେ ଶ୍ରୀ ଜଗନ୍ନାଥ ହେଉଛନ୍ତି ବାସୁଦେବ, ସୁଭଦ୍ରା ଅଟନ୍ତି ପ୍ରଦ୍ୟୁମ୍ନ, ବଳଭଦ୍ର ହେଉଛନ୍ତି ସଂକର୍ଷଣ ଏବଂ ସୁଦର୍ଶନ ଅନିରୁଦ୍ଧ ଭାବେ ହୁଅନ୍ତି ବିବେଚିତ। ମନୁଷ୍ୟ ଶରୀରର
ଆଭ୍ୟନ୍ତରରେ ଜୀବସତ୍ତା ବା ପ୍ରାଣ ସହିତ ଅନ୍ତଃକରଣ ଜଡ଼ିତ। ଏହି ଅନ୍ତଃକରଣ ଚାରି ଭାଗରେ ବିଭକ୍ତ ଯଥା ମନ, ବୁଦ୍ଧି, ଚିତ୍ତ ଓ ଅହଙ୍କାର। ଶରୀର କ୍ଷୟଶୀଳ କିନ୍ତୁ ପ୍ରାଣ ସହିତ ଅନ୍ତଃକରଣ ନାଶଶୀଳ ନୁହନ୍ତି। ଶ୍ରୀମଦ୍ ଭାଗବତର ତୃତୀୟ ସ୍କନ୍ଧ 26 ଅଧ୍ୟାୟ ଅନୁସାରେ ମନର ଅଧିଷ୍ଠାତା ହେଉଛନ୍ତି ଚନ୍ଦ୍ର ଏବଂ ଉପାସ୍ୟ ଦେବ ଅନିରୁଦ୍ଧ। ବୁଦ୍ଧିର ସେହିପରି ଅଧିଷ୍ଠାତା ବ୍ରହ୍ମା ଓ ଉପାସ୍ୟଦେବର ପ୍ରଦ୍ୟୁମ୍ନ। ଚିତ୍ତର ଅଧିଷ୍ଠାତା ବ୍ରହ୍ମଙ୍କ ସର୍ତ୍ତା ଅର୍ଥାତ୍ କ୍ଷେତ୍ରଜ୍ଞ ଓ ଉପାସ୍ୟ ଦେବ ହେଲେ ବାସୁଦେବ। ଶେଷରେ ଅହଙ୍କାରର ଅଧିଷ୍ଠାତା ହେଲେ ରୁଦ୍ର ଏବଂ ଉପାସ୍ୟ ଦେବ ହେଲେ ସଂକର୍ଷଣ। ନାରଦ ପଞ୍ଚରାତ୍ରର ବର୍ଣ୍ଣନା ଅନୁସାରେ ସଂକର୍ଷଣ, ପ୍ରଦ୍ୟୁମ୍ନ, ବାସୁଦେବ ଓ ଅନିରୁଦ୍ଧ ଯଥାକ୍ରମେ ଅଭିହିତ ହୁଅନ୍ତି ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଓ ସୁଦର୍ଶନ ଭାବରେ। ଏଣୁ ସୁଭଦ୍ରା ହେଉଛନ୍ତି ବୁଦ୍ଧିର ପ୍ରତ୍ୟକ୍ଷ, ଯାହାର ଅଧିଷ୍ଠାତା ବ୍ରହ୍ମା ଓ ଉପାସ୍ୟ ଦେବ ପ୍ରଦ୍ୟୁମ୍ନ। ସେହିପରି ଶରୀର ମଧ୍ୟରେ ଥିବା ସପ୍ତ ଚକ୍ର ମଧ୍ୟରୁ ଚତୁର୍ଦ୍ଧାମୂରତି ଚାରି ଚକ୍ରର ଅଧୀଶ୍ୱର ଅଟନ୍ତି। ଯୋଗଶାସ୍ତ୍ର ଅନୁଯାୟୀ ସୁଦର୍ଶନ ଲିଙ୍ଗ ଚକ୍ର ଅର୍ଥାତ୍ ସ୍ୱାଧିଷ୍ଠାନ ଚକ୍ରର ପ୍ରତୀକ। ବଳଭଦ୍ର ଅନାହତ ଓ ମା ସୁଭଦ୍ରା ଆଜ୍ଞାଚକ୍ରର ଅଧୀଶ୍ୱରୀ। ସହର୍ଷ ଚକ୍ରର ପରମାରାଧ୍ୟ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥ। ସୁଭଦ୍ରା ରୂପେ ଭୁବନେଶ୍ୱରୀ। ଶାକ୍ତମାନେ ଜଗନ୍ନାଥଙ୍କୁ ଦକ୍ଷିଣକାଳିକା, ବଳଭଦ୍ରଙ୍କୁ ଉଗ୍ରତାରା ଏବଂ ସୁଭଦ୍ରାଙ୍କୁ ଭୁବନେଶ୍ୱରୀ ଭାବରେ ଆରାଧନା କରିଥାନ୍ତି। ସେମାନେ ତାରା ଯନ୍ତ୍ରରେ ବଳରାମଙ୍କୁ, ଶ୍ୟାମା ଯନ୍ତ୍ରରେ ଜଗନ୍ନାଥଙ୍କୁ ଏବଂ ଭୁବନେଶ୍ୱରୀ ଯନ୍ତ୍ରରେ ସୁଭଦ୍ରାଙ୍କୁ ଆସୀନ କରାଇ ଅର୍ପଣ କରିଥାନ୍ତି ଭକ୍ତି ଅର୍ଘ୍ୟ। ସେହିପରି ନୀଳାଦ୍ରି ମହୋଦୟରେ ବେଦପତି ବ୍ରହ୍ମା ଅବନ୍ତୀ ନରେଶ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଛନ୍ତି, ହେ ରାଜନ, ଦେବୀ ସୁଭଦ୍ରା ସାକ୍ଷାତ ଭୁବନେଶ୍ୱରୀ ଅଟନ୍ତି। ଯଥା ଇୟଂ ସାକ୍ଷାତ୍ ବ୍ରହ୍ମରୂପା ସୁଭଦ୍ରା ଭୁବନେଶ୍ୱରୀ। ସେଥିପାଇଁ ଅନବସର ସମୟରେ ତିନି ପଟିଦିଅଁଙ୍କ ମଧ୍ୟରେ ସୁଭଦ୍ରାଙ୍କ ସ୍ଥାନରେ ଭୁବନେଶ୍ୱରୀ ଆରାଧିତା ହୋଇଥାନ୍ତି। ପ୍ରଣବ ଓଁକାର ତତ୍ତ୍ୱରେ ଉକାର ଭାବ ଜୟ ଭଦ୍ରେ ସୁଭଦ୍ରେ ତ୍ୱଂ ସର୍ବେଷାଂ ଭଦ୍ରଦାୟିନୀ ଭଦ୍ରା ଭଦ୍ରସ୍ୱରୂପା ତ୍ୱଂ ଭଦ୍ରକାଳୀ ନମସ୍ତୁତେ।